विशेष सूचना ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟେ ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। କେତେ ତ ଫୁଲେଇ ହଉছিল ଗୋରି ତତେ ପଚାରିବି କେତେ ତ ଫୁଲେଇ ହଉছিল ଗୋରି ତତେ ପଚାରିବି କେହି ତ ମୁହଁ ଦେଖିଲେ ଠିକ ଜଣା ପଡେ ଘରଟା ଆପଣମାନଙ୍କର ଘରତାଳି ମାନଙ୍କର ଚାଲିଥିବା ଦୋସ୍ତ ଆବାଜ ପାଗଳଟା ନା କଣ? देबू आलो भोक लागले मजा खाइबाकू दे भाई कौन खाइबो सकाळ कोन सकाळ काई मुंड खराब मोरा अबिना तो प्रभु के बुद्धि बाबा कहते हैं एक बुद्धि को कैलकुलेशन और करे नाभी अबे मुझे कुछ तू तो लिखाया देबे सापको जेते କ୍ଷୀର ଦେଇ ପୋଷିଲେ ବି ତା ଚତୁରୁ କେବଳ ବିଷ ହିଁ ବାହାରେ ରୁଦ୍ର ନାରାୟଣ ବିଷ ଆଉ ତ ସେ ଗୁପ୍ତଟା ମତେ ପୁରା ବିଷାକ୍ତ କରିଦେଇଛି ବିଷାକ୍ତ Oh shit, oh my god. Oh hello, excuse me. Oh no. Oh, miss, के सुनी जीव की ओ गली रे रोज तमे कहा घर झियो टिके कहि दब की हेलो नंबरटा मिल परिबे की मिलबा दउनांती अच्छा तापरे तापरे लगेले जीव से बारंबार ओ शिट ओके थैंक यू
ଅନାନୀ ମନା ନାଗିନା ଚୁଲ ମୁଁ ସବୁଠି ସିଂହା ବୁଝିବା ଲୋକ କହୁଥିଲେ ସେଠୁ ବୁଝିବୁ ଅକୁଳସନ କରିବୁ अबे के तू के तू আজি ধনু সংক্রান্তি তু কিଏ ତୁ ସେଇଠି ବଇଛୁ ମୁଁ ସେଇଠି ବଇଛି ତୁ ମତେ ମାରିଦେଲୁ ମୁଁ କର୍ଣ୍ଣଲ ସାବଧାନ ପାଗଳ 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 କରିଛି ପାଉଁଜି ତୋର ସଦା କହିଥିଲି ଦେଖୁନ ସିଙ୍ଗରି କନେ ପଳେଇ ଆସିଛି ମୁଁ ପାଞ୍ଚ ପ୍ଲେଟ୍ ହଁ କରୁ ସଦା ଲାଗୁଛି ମୁଁ ଠିକ ଅଛି ଶ୍ରଦ୍ଧା ମାଇ ଡାର୍ଲିଂ ଓ ସରି ତ ମତେ ଜାଣିଛ ବର୍ଷା ରାତିରେ କେମିତି ଆସି ରାଗିଛ ନା ଜାଣିଛୁ ପରା ଆମେ ରାଗିଥିବ ବୁଝିଲ ସଦା ତମକୁ ଦେଖିଲେ ତ ମାକି ମତେ ଲାଗେ ଯେପରି ସମୁଦ୍ର ଢେଉ ହଁ ଡାର୍ଲିଂ ସେ ରାଗିଛ ଶ୍ରଦ୍ଧା ରାଗିଛ ସରି ଡାର୍ଲିଂ ସରି ए भाई ये कौन देखुची पूरा पान भांगु आ कोन करथन कोन बाळ भांगी था सेदिन मां मरी गला परे तू रथ जत्रा हजी जाइतिलु भाई हजी जाइतिलु ए भाई तू भाई हजी जाइतिलु भाई हजी जाइतिलु गाना भाव मैं हमर अवस्था जे करिजी ताकु मु नाई म पहुंच जमा चकमा